ଓଡ଼ିଶାର ପର୍ଯ୍ୟଟନ କ୍ଷେତ୍ରରେ ସୃଷ୍ଟି ହେବ ନୂଆ ସୁଯୋଗ। ହାଉଡ଼ାରୁ ପୁରୀ ବନ୍ଦେ ଭାରତ ଏକ୍ସପ୍ରେସ୍ର ଟ୍ରାଏଲ୍ ରନ୍। ଟ୍ରାଏଲ୍ ରନ୍ ସଫଳ ହେଲେ ମେ ଦ୍ୱିତୀୟ ସପ୍ତାହରୁ ଚାଲିପାରେ ଏକ୍ସପ୍ରେସ୍। ବହୁ ପ୍ରତୀକ୍ଷିତ ବନ୍ଦେ ଭାରତ ସୁପରଫାଷ୍ଟ ଏକ୍ସପ୍ରେସ୍ର ଟ୍ରାଏଲ୍ ରନ୍ ଆରମ୍ଭ। ସକାଳ 6:10ରେ ହାଉଡ଼ାରୁ ପୁରୀ ଅଭିମୁଖେ ବାହାରିଥିଲା ବନ୍ଦେ ଭାରତ। ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ଭଦ୍ରକ ରେଳ ଷ୍ଟେସନରେ ସକାଳ 9:40ରେ ପହଞ୍ଚିଥିଲା। 10 ମିନିଟ୍ର ରହଣି ପରେ ଷ୍ଟେସନ ଛାଡ଼ିଥିଲା ଟ୍ରେନ୍। 130 କିଲୋମିଟର ବେଗରେ ଗତି କରିଥିବା ଏହି ଟ୍ରେନ୍ ଯାଜପୁର କଟକ ଖୋର୍ଦ୍ଧାରେ 2 ମିନିଟ୍ ଲେଖାଏଁ ରହିଥିଲା। ଶେଷରେ 12:35ରେ ପୁରୀ ରେଳ ଷ୍ଟେସନରେ 2 ନମ୍ବର ପ୍ଲାଟଫର୍ମରେ ପହଞ୍ଚିଥିଲା। ଅତ୍ୟାଧୁନିକ ଜ୍ଞାନକୌଶଳ ଦ୍ୱାରା ହୋଇଥିବା ଏହି ଟ୍ରେନ୍ ସମ୍ପୂର୍ଣ୍ଣ ଶୀତତାପ ନିୟନ୍ତ୍ରିତ। ପୂର୍ବରୁ ହାଉଡ଼ାରୁ ପୁରୀ ଆସୁଥିବା ଟ୍ରେନ୍ରେ 8 ଘଣ୍ଟାରୁ ଅଧିକ ସମୟ ଲାଗୁଥିବା ବେଳେ ବନ୍ଦେ ଭାରତ ଏକ୍ସପ୍ରେସ୍ରେ ମାତ୍ର 6 ଘଣ୍ଟା ଲାଗିବ। ସମସ୍ତ ଅତ୍ୟାଧୁନିକ ସେବା ମିଳୁଥିବା ଏହି ଟ୍ରେନ୍ରେ ଟ୍ରାଏଲ୍ ରନ୍ ବେଳେ କେବଳ ରେଳ ଅଧିକାରୀଙ୍କୁ ଯାତ୍ରାର ସୁଯୋଗ ମିଳିଥିଲା। ବିଭିନ୍ନ ଷ୍ଟେସନରେ ରହଣି ବେଳେ ଏକ୍ସପ୍ରେସ୍କୁ ଦେଖିବାକୁ ବେଶ୍ ଉତ୍ସାହିତ ଥିଲେ ଦର୍ଶକ। आज पहला ट्रायल रन है, अभी पूरी जाएगी। पूरी से लगभग 1:30 बजे बाद रिटर्न इसका ये है। ये एक दो ट्रायल होंगे, उसके बाद फर्दर अनाउंसमेंट होगा। अलग ट्रेन अच्छा 8-10 ଘଣ୍ଟା लगता है, ये 6 ଘଣ୍ଟା स्पीड भी बेटर अच्छा। भाग्यर के अच्छी चढ़ाप कि आज आसती देखा ट्रेन भारी सुंदर लगेगा, स्पीड भी देख ली बहुत भल। देखिए के बस मोदी गवर्नमेंट किसी ना कि कर हाँ कि कष्ट हो କିନ୍ତୁ ବହୁତ କିଛି କରିଛି। ହଁ, ବହୁତ ଭଲ ଲାଗିଲା ଦେଖିବାକୁ। ପୁରା ନ୍ୟୁ ଲୁକ୍ ଥିଲା, ଅଲଗା ଟ୍ରେନ୍ ଗୁଡ଼ା ଏମିତି ନାହିଁ, ବଟ୍ ଏଇଟା ପୁରା ହିଁ ଅଲଗା ଥିଲା ଦେଖିବାକୁ। ହ୍ୱାଇଟ୍ ପୁରା ଗ୍ଲାସ୍ ବାଲା, ତ ଭଲ ଥିଲା। ଏବେ ସର୍ଭିସ୍ ଷ୍ଟାର୍ଟ ହେବ ଲୋକଙ୍କ ପାଇଁ, ସେବେ ବସିବି। ଅଲଗା ଟ୍ରେନ୍ରେ ବହୁତ ଜର୍ଣ୍ଣି କରୁଛୁ, ତାର ଅନୁଭୂତି ଆଉ ବନ୍ଦେ ଭାରତର ଅନୁଭୂତି ତ ବହୁତ ଫରକ ରହିଛି, ଯାହାକି ଗୋଟେ ଉଡ଼ାଜାହାଜରେ ବସିବାର ଅନୁଭୂତି ମଧ୍ୟ ପ୍ରଦାନ କରୁଛି। ଭାରତ ସରକାରଙ୍କୁ ଅଶେଷ ଧନ୍ୟବାଦ ଯେ ପ୍ରଥମ ଓଡ଼ିଶା ମାଟିକି कल हावड़ा ओडिशा माटी के ट्रेन गड़ेले। प्लेन का मन जो बैठने का फैसिलिटी सेम है, लेकिन बेल्ट उल्ट नहीं है, लेकिन वो मन फील आता है प्लेन में बैठने जैसा। उसका कितना टाइम लगा पहले ट्रायल रन में? 6:25 हमारा ये बहुत बढ़िया है, गाड़ी का मन चलेगा। कोटिया पटे ट्रायल रन चली थी बेले राज्य में 3 रूट रे रेल चलाचल नहीं केंद्र रेल मंत्री को चिट्ठी लिखी चंती परिवहन मंत्री टुकुनी साहू। पुरी हावड़ा एवं संबलपुर दे पुरी राउरकेला ଭୁବନେଶ୍ୱର ହାଇଦ୍ରାବାଦ ମଧ୍ୟରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଚଳାଚଳ ପାଇଁ ଚିଠି ଲେଖାଯାଇଛି। ଏହାକୁ ରାଜ୍ୟର ହକ୍ ପାଇଁ ଦାବି କରାଯାଇଥିବା ବିଜେଡି କହୁଥିବା ବେଳେ ଜବାବ ରଖିଛି ବିଜେପି। ନିଶ୍ଚିତ ଭାବରେ ଦାବି ରହିବା ଉଚିତ। ଭାରତ ସରକାର ଯେତେବେଳେ ନିଷ୍ପତ୍ତି କରୁଛନ୍ତି, ଓଡ଼ିଶାର ଆବଶ୍ୟକତାକୁ ଦେଖୁନାହାନ୍ତି। ସେ କେବଳ ନାମକୁ ମାତ୍ର ଓଡ଼ିଶାକୁ ଦେଲୁ, ଓଡ଼ିଶା କାହାର ଦୟାରେ ନାହିଁ। ଫେଡେରାଲ ଷ୍ଟ୍ରକ୍ଚର୍ରେ ଓଡ଼ିଶାର ହକ୍ ଅଛି, ରେଲୱେ କ୍ଷେତ୍ର ବିଶେଷ କରି ଆମେ ଯେତିକି ରେଭିନ୍ୟୁ ଜେନେରେଟ୍ କରୁଛୁ ସେଥିରେ ନା ଆମ ରେଲୱେର ବିକାଶ ହେଉଛି, ସେତିକି ସଂଖ୍ୟାରେ ମଧ୍ୟ ରେଳ ଚଳାଚଳ କରୁନାହିଁ। ଆଉ ବର୍ତ୍ତମାନ ଯେହେତୁ ଗୋଟେ ଭଲ କାମ ହେଉଛି, ୟା ସାଙ୍ଗରେ ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ। ଆଉ ଏଇଟା ଭଲ କାମ ହେଉଛି, ପ୍ରଧାନମନ୍ତ୍ରୀ ମୋଦିଜୀକୁ, ବିଜୁ ଜନତା ଦଳ ଆଉ ଆଦରଣୀୟ ମୁଖ୍ୟମନ୍ତ୍ରୀଜୀଙ୍କର ସରକାର ଧନ୍ୟବାଦ ଦିଅନ୍ତୁ। ବାକି ଯେଉଁ ଦାବି ଅଛି ନିଶ୍ଚିତ ଭାବରେ କୁହନ୍ତୁ, ଲେଖିକି ଦିଅନ୍ତୁ। ମୁଁ ଭାବୁଛି ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ସରକାର ୟା ଉପରେ ନିଶ୍ଚିତ ଭାବରେ ବିଚାର କରିବେ। 6:00ରେ ବାହାରିଲା, 11:30 ଭୁବନେଶ୍ୱର ପୁରୀ ଏଇନା ବାହାର, 1/2 ଘଣ୍ଟାରେ ପୁରୀ ଭୁବନେଶ୍ୱରରୁ ବଢ଼ିଆ ହେଇଛି ନା, ୱେଲକମ୍। ସିଏ କେତେ ଲେଖନ୍ତୁ, ଆମ ରେଳ ମନ୍ତ୍ରୀ ବଢ଼ିଆ ଟୋକାଟେ। ପରୀକ୍ଷାମୂଳକ ଯାତ୍ରା ସଫଳ ହେଲେ ଆସନ୍ତା ମେ ମାସ ଦ୍ୱିତୀୟ ସପ୍ତାହରୁ ଜନସାଧାରଣଙ୍କ ପାଇଁ ସେବା ଆରମ୍ଭ ହେବ ବୋଲି ସୂଚନା ମିଳିଛି। ଦେଶର 7 ରୁଟ୍ରେ ଏହି ଟ୍ରେନ୍ ପରିଚାଳିତ ହେଉଛି। ସେପଟେ ଆସନ୍ତା ଜୁନ୍ ମାସ 20 ତାରିଖରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପଡ଼ୁଥିବାରୁ ଖୁବ୍ ଶୀଘ୍ର ଯାତ୍ରୀମାନଙ୍କ ପାଇଁ ଉପଲବ୍ଧ ହେବା ନେଇ ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।